ଗୋଟେ ଦିନ ଆଗରୁ ଆସି ପହଞ୍ଚିଲି ମୁଁ ଏଇ ଜାଗାରେ। ଦି ତାଙ୍କୁ ପଚାରିଲି ତାଙ୍କର କୋଉ କୋଉ ଜିନିଷର ଆବଶ୍ୟକତା ଅଛି। ତାପରେ ଦେଲେ ସେମାନେ ଗୋଟିଏ ଲିଷ୍ଟ। ତାପରେ ଲିଷ୍ଟ ପାଇସାରିଲା ପରେ ମୁଁ ଗଲି ସେଇ ଜାଗାକୁ, ମାନେ ଯେଉଁଠି ସେ ଜିନିଷ ଗୁଡ଼ାକ ମିଳିବ। ଆଉ ଏଇ ହେଲା କିଛି ଜିନିଷ ଯେଉଁଗୁଡ଼ାକୁ ମୁଁ ନେଇକି ଦେଇଛି, ଆଉ କିଛି ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉ ନାହିଁ, ସେଇପାଇଁ ସରି। ଜିନିଷ ସବୁ କିଣା ସରିଲା ଆଉ ପ୍ୟାକିଂ ବି ହେଇସାରିଲା। ଯେଉଁ ଯେଉଁ ଲିଷ୍ଟ ଆଣିଥିଲି ଯେଉଁ ଜିନିଷର ସେ ଜିନିଷ ଅଲରେଡ଼ି ଆମେ କିଣିସାରିଲୁଣି। ଏବେ ଯିବା, ଜିନିଷ ସବୁ ଆଣିଲି। ଏବେ ମୁଁ ଏଇଠି ସବୁ ରଖିଲି। ଜିନିଷ ସବୁ ଆଣିସାରିଲା ପରେ ଆମେ ଏଇଠି ବସି ଜଣକୁ ଅପେକ୍ଷା କରୁଛୁ, ଆଉ ସିଷ୍ଟରଙ୍କୁ ଅପେକ୍ଷା କରୁ କରୁ ସିଷ୍ଟର ବାହାରି ଆସିଲେ ଦୁଇ କପ୍ କଫି ସହିତ। ଟେଷ୍ଟି କଫି ପିଇ ସାରିଲା ପରେ ଆମେ ପଶିଲୁ ଭିତରେ, ଯେଉଁଠି ଥିଲେ ଅନେକ ଦିବ୍ୟାଙ୍ଗମାନେ। ତାଙ୍କୁ ଦେଖି ମନ ମୋର ମୁଗ୍ଧ ହୋଇଗଲା ଆଉ ମୁଁ ବହୁତ ଇମୋସନାଲ୍ ହୋଇପଡ଼ିଲି। ଆଉ ମୁଁ ମଧ୍ୟ ତାଙ୍କ ସହିତ ଟିକିଏ ଗପିଲି ଆଉ ସିଷ୍ଟରମାନଙ୍କ ସହିତ ବହୁତ କିଛି ଡିସ୍କସନ୍ କରିଲି। ସବୁଆଡ଼ୁ ଦେଖୁ ଦେଖୁ ତା'ପରେ ଜଣଙ୍କର ଦେଖା ମିଳିଗଲା, ଯାହାକୁ ଯେତେବେଳେ ମୁଁ ଜନ୍ମଦିନ ପାଳିବା ପାଇଁ ଥରେ ଏଠି ଆସିଥିଲି ସେତେବେଳେ ଦେଖିଥିଲି। ଆଉ ଗାଇଜ୍, ଗୋଟେ କଥା କହିବି, ଯେତେବେଳେ ଚାନ୍ସ ମିଳୁଛି ଆପଣମାନେ କାହାକୁ ନା କାହାକୁ ହେଲ୍ପ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। କାହିଁକିନା ଅନ୍ୟକୁ ସାହାଯ୍ୟ କରିବାଠୁ ବଡ଼ ଖୁସି ଆଉ ଜୀବନରେ କିଛି ନାହିଁ। ତାପରେ ଲାଷ୍ଟରେ ପୁଣି ଥରେ ତାଙ୍କୁ ମୁଁ ଥ୍ୟାଙ୍କ ୟୁ କହିଲି ସେଇ କଫି ପାଇଁ, କାହିଁକିନା ସେ କଫି ବହୁତ ଟେଷ୍ଟି ଥିଲା। ଏଣ୍ଡ ଗାଇଜ୍, ସବୁକିଛି ସରିଗଲା, ଏବେ ଆମେ ଯାଉଛୁ। ଟାଟା, ବାଏ ବାଏ।